ଭିଜିଲାନ୍ସ ଜାଲରେ ଅଧ୍ୟାପକ ଗଜପତି ଜିଲ୍ଲା ଗୁରାଣ୍ଡି ମୀନକେତନ ଡିଗ୍ରୀ କଲେଜର ଅଧ୍ୟାପକ ଜେ ନାଗେଶ୍ୱର ରାଓଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଅୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନାଗେଶ୍ୱରଙ୍କ ପାରଳା ଖେମୁଣ୍ଡି ରାଧା ଗୋବିନ୍ଦ ନଗର ଘରେ ରେଡ୍ କରିଛି। ଏଥିସହ ବେତାଗୁଡ଼ା ମାର୍କେଟ କମ୍ପ୍ଲେକ୍ସ, ବୁର୍ଜାଙ୍କ ପୈତୃକ ଘର, ମୀନକେତନ ଡିଗ୍ରୀ କଲେଜ ଏବଂ ଆନ୍ଧ୍ରପ୍ରଦେଶ ଚିପୁର ପୋଲିସ ଶ୍ୱଶୁର ଘରେ ମଧ୍ୟ ଏକକାଳୀନ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ନାଗେଶ୍ୱରଙ୍କ ଘରୁ ନଗଦ 31 ଲକ୍ଷ ଟଙ୍କା ମିଳିଥିବା ବେଳେ ଏକାଧିକ ବ୍ୟାଙ୍କ ପାସ୍ବୁକ୍, ଜମି ପଟ୍ଟା ଏବଂ ସୁନା ଗହଣା ଠାବ ହୋଇଥିବା ଭିଜିଲାନ୍ସ କହିଛି। ଏବେ ସୁଦ୍ଧା ମିଳିଥିବା ସମ୍ପତ୍ତି 1 କୋଟିରୁ ଅଧିକ ଟଙ୍କା ହେବ ବୋଲି କହିଛନ୍ତି ଭିଜିଲାନ୍ସ ଡିଏସ୍ପି ଅରୁଣ ନାୟକ। ନାଗେଶ୍ୱର ରାଓ ଯିଏକି ଏଜୁକେସନ ଲେକ୍ଚର ଅଛନ୍ତି ଗୁରାଣ୍ଡି ଡିଗ୍ରୀ କଲେଜରେ, ଆୟବହୁତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର 6ଟି ଜାଗାରେ ରେଡ୍ ହୋଇଛି। ବର୍ତ୍ତମାନ ତାଙ୍କ ଘରୁ ଆମେ ହାର୍ଡ଼ କ୍ୟାସ୍ 31 ଲକ୍ଷ ଟଙ୍କା ପାଇଛୁ, ହାଉସ୍ ହୋଲ୍ଡ ଆର୍ଟିକଲ୍ସ ପାଇଛୁ, ତା'ର ଆକଳନ ଚାଲିଛି, ଡକ୍ୟୁମେଣ୍ଟ ବି ପାଇଛୁ, ତାଙ୍କର ଫିକ୍ସ ଡିପୋଜିଟ୍ କିଛି ଅଛି ଷ୍ଟେଟ୍ ବ୍ୟାଙ୍କରେ, ଆଉ କିଛି ସେଭିଂସ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅଛି, ସୁନା ମଧ୍ୟ ଅଛି ବୋଲି ଲକର୍ରେ ଅଛି ବୋଲି ସେ କହୁଛନ୍ତି।